ପାକିସ୍ତାନ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅହମ୍ମଦ ଶେହଜାଦା ନିଜ ଦେଶର ସିନିୟର ଖେଳାଳିଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ପୂର୍ବ ଅଧିନାୟକ ଧୋନିଙ୍କ ଯୋଗୁଁ ବିରାଟ କୋହଲିଙ୍କ ଭଳି ଖେଳାଳି ସଫଳତା ଶିଖର ଛୁଇଁ ପାରିଥିଲେ। ହେଲେ ପାକିସ୍ତାନ କ୍ରିକେଟ ଟିମ୍ର ସିନିୟର ଖେଳାଳିମାନେ କୌଣସି ଅନ୍ୟ ଖେଳାଳିଙ୍କୁ ସଫଳତା ସହ୍ୟ କରିପାରନ୍ତି ନାହିଁ। ଅସଲ କଥା ହେଉଛି ଯେ ପାକିସ୍ତାନ କ୍ରିକେଟର ଶେହଜାଦଙ୍କ ସହିତ ଭାରତୀୟ ଦଳର ବିରାଟ କୋହଲିଙ୍କ ସହିତ ତୁଳନା କରାଯାଉଥିଲା। ହେଲେ 2016 ମସିହାରେ ତାଙ୍କୁ ଓ ଉମର ଅକମଲଙ୍କୁ ଦଳରୁ ବାଦ୍ କରିଦିଆଯାଇଥିଲା। ଏହାପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ସେ ସମୟରେ ଦଳର କୋଚ୍ ଥିବା ବା ୱାକାର ୟୁନିସ୍ ପାକିସ୍ତାନ କ୍ରିକେଟ ବୋର୍ଡକୁ ତାଙ୍କ ବିରୋଧରେ ଭୁଲ ରିପୋର୍ଟ ଦେଇଥିଲେ। ତାଙ୍କ ଦାବି ମୁତାବିକ, ରିପୋର୍ଟ ୟୁନିସ୍ କହିଥିଲେ ଯେ ଶେହଜାଦା ଓ ଉମର ଅକମଲଙ୍କୁ ଟିମ୍ରେ ଫେରିବା ପାଇଁ ଘରୋଇ କ୍ରିକେଟରେ ସଫଳତା ପାଇବାକୁ ହେବ। ତେବେ ଏହି ରିପୋର୍ଟ ହିଁ ଶେହଜାଦାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇଥିଲା ଓ ତାଙ୍କୁ ପ୍ରଦର୍ଶନକୁ ତଳକୁ ଟାଣି ନେଇଥିଲା। 30 ବର୍ଷୀୟ ଶେହଜାଦା କ୍ରିକେଟ ପାକିସ୍ତାନକୁ କହିଥିଲେ, "ମୁଁ ନିଜେ ଏହି ରିପୋର୍ଟ ଦେଖିନି, ହେଲେ ଜଣେ ପିସିବି ଅଧିକାରୀ ତାଙ୍କୁ ଏ ବିଷୟରେ କହିଥିଲେ। ଏହି ରିପୋର୍ଟ ତାଙ୍କ ଉପରେ ହିଁ ରହିଥିଲା। ଏହି ବିଷୟରେ ଆମ୍ନା ସାମ୍ନା ଆଲୋଚନା ହେବା" ବୋଲି ସେ କହିଛନ୍ତି। ତେବେ ଏହି ରିପୋର୍ଟ ହିଁ ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିବା ସହିତ ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ଥିବା ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।